Hello friends, welcome to my channel. ଆଜି ଆମେ ବନାଇବା ପୁରଦିଆ ଚକୁଳି। ପ୍ରଥମେ ଆମେ କଢ଼ାଇ ବସାଇବା। ସେଥିରେ 2-3 ଚାମଚ ତେଲ ପକାଇବା। ତାପରେ ଜିରା, ସୋରିଷ ସେଥିରେ ତେଲ ଗରମ ହେବା ପରେ ପକାଇବା। ଶୁଖିଲା ଲଙ୍କା ପକାଇବା। ଟିକେ ଫୁଟି ଆସିବା ପରେ ଭୃସଙ୍ଗ ପତ୍ର ଦେବା। ଟିକେ ଭଲ ଭାବରେ ତାକୁ ଫ୍ରାଏ କରିବା। ଏହାପରେ ବିରି ଯାଇ, ଚଣା ଯାଇ ପକାଇ ଭଲ ଭାବରେ ଫ୍ରାଏ କରିବା। ଚଣା ଯାଇ ଦେଇଦେବା। ତାପରେ ହିଙ୍ଗୁ ପକାଇବା ଟିକେ। ହିଙ୍ଗୁ ପକାଇଲେ ବହୁତ ଭଲ ଫ୍ଲେଭର୍ ଆସେ। କିଛି ରାଶି ପକାଇବା। ରାଶି ପକାଇ ଭଲ ଭାବରେ ଭାଜିବା। ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇ ଭାଜିବା। ତାପରେ ଚିଲି ଫ୍ଲେକ୍ସ ପକାଇବା। ସେଥିରେ ଆଳୁ ମୁଁ ଆଗରୁ ସିଝେଇ ତାକୁ ଚକଟିକି ରଖିଥିଲି। ସେଇ ଯେଉଁ 2ଟି ଆଳୁ ନେଇଥିଲି, ସେଇ ଚକଟା ଆଳୁକୁ ଦେଇ ଭଲ ଭାବରେ ଟିକେ ସେଥିରେ ମିକ୍ସ କରିଦେବା। ପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ସେଥିରେ ଦେବା। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ଯଦି ତେଲର କିଛି ଆବଶ୍ୟକ ହୁଏ, ଆ ପରେ କିଛି ସେଥିରେ ତେଲ ଦେଲେ ମଧ୍ୟ ହେବ। ମୁଁ ଆ ପରେ କିଛି ତେଲ ଦେଇଛି, 2-3 ଚାମଚ ପୁଣି ଥରେ ଦେଇଛି ତେଲ। ସେଇଟାକୁ ଆଉ ଦେଖେଇ ପାରିନି। ବର୍ତ୍ତମାନ ମସଲା ହୋଇଗଲା, ପୁର ପୁର ହୋଇଗଲା। ପୁର ହୋଇସାରିବା ପରେ ତାକୁ ଆମେ ଚକୁଳିରେ ଦେଇ କରିବା। ଚକୁଳି କରିବା ପାଇଁ ବିରି ଚାଉଳ ଆଗରୁ ବତୁରେଇଥିବା, ସେଥିରେ ବାଟିକି ପୂର୍ବଦିନ ରଖିଥିବା, ସେଥିରେ ରାଶି, ଖାଇବା ସୋଡ଼ା, ଲୁଣ ପକାଇବା। ଆଉ ଦେଖିବା, ବିରି 2 କପ୍ରେ 1 କପ୍ ଚାଉଳ ଏଭଳି ନେବା। ଆଉ ଲେମ୍ବୁ ଫାଳେ ସେଥିରେ ଚିପୁଡ଼ିବା। ଖାଇବା ସୋଡ଼ା ଆଉ ଲେମ୍ବୁ ଯେହେତୁ ଭଲ ଫୁଲିବ, ସେଥିପାଇଁ ପକଉ ପକଉ ତାହାକୁ ଆଉ ସେ ବ୍ୟାଟରକୁ ନ ରଖି ତାକୁ ସାଙ୍ଗେ ସାଙ୍ଗେ ଚକୁଳି କରିଦେବା। ତାୱା ବସେଇ ତେଲ ଚାମଚ ଦେବା। ତାୱା ଗରମ ହେବା ଭିତରେ ଆମେ ପୁରକୁ ପୁରା ଗୋଲ ଗୋଲ କରି ରଖିବା। ତାପରେ ଚକୁଳି ପକାଇବା। ଟିକେ ମୋଟା ସାଇଜ୍ର ଚକୁଳି ପକାଇବା, ଯେମିତିକି ପୁରଟା ରହିବ ସେଥିରେ। ମାନେ ଦୁଇ ବେଲା ଦେବା। ମଝିରେ ସେଇ ଯେଉଁ ଚକା ପୁର କରିଥିବା, ସେଥିରେ ସେଇଟାକୁ ଦେଇକରି ତା ଉପରେ କିଛି ଘୋଡ଼େଇବା ପାଇଁ, ପୁରକୁ ଘୋଡ଼େଇବା ପାଇଁ ପୁଣି ଥରେ ପିଠଉ କିଛି ପକାଇବା। ଏବେ ତେଲ ଚାରିଆଡ଼େ ଟିକେ ଘୋରେଇ ଦେବା, ଭଲ ଭାବରେ ବାହାରିବ। ଦେଖନ୍ତୁ, ବଢ଼ିଆ ହେଇଯାଇଛି। ଆଉ ପୁଣି ଥରେ ଲେଉଟାଇ ଦେବା। ତା ପର ପଟଟା ବି ଭଲ ଭାବରେ ସିଝିଯିବ। ବହୁତ ସ୍ମୁଥ୍ ହେଇକି ଚକୁଳି ହେବ, ବହୁତ ସ୍ମୁଥ୍, ଖାଇବାକୁ ବହୁତ ଭଲ ଲାଗିବ। ନିଶ୍ଚୟ ଆପଣମାନେ ସମସ୍ତେ ଟେଷ୍ଟ କରିବେ ଆଉ କମେଣ୍ଟରେ ଲେଖିବେ ଯେ ଏଇ ରେସିପିଟି କରିବା ଦ୍ୱାରା ଭଲ ଲାଗିଲା କି ନାହିଁ। ଛୋଟ ପିଲାମାନେ ଖାଇବାକୁ ବି ବହୁତ ଭଲ ପାଇବେ। ଖାଲି ଚକୁଳି ଆମେ କରିଥାଉ, କିନ୍ତୁ ଏଇଟା ପୁର ଦିଆ ଚକୁଳି। ନିଶ୍ଚୟ ଟ୍ରାଏ କରିବେ।